ପୂର୍ତ୍ତ ବିଭାଗର ମନମାନି। ବିନା ବାଇପାସ ରାସ୍ତା ଦେଇ ସହରର ଦୁଇଟି ମୁଖ୍ୟ ରାସ୍ତା ବନ୍ଦ। ଯିବା ଆସିବାରେ ଅନେକ ଅସୁବିଧା ହେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ସମସ୍ୟାର ସମାଧାନ ପାଇଁ ଦାବି। ଏ ହେଉଛି ସମ୍ବଲପୁର କ୍ଷେତରାଜପୁର ଷ୍ଟେସନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଫାର୍ମ ରୋଡ। ଟିକେ ଭଲ କରି ଦେଖନ୍ତୁ ରାସ୍ତାର ଏ ଅବସ୍ଥାକୁ। କିଏ ସାଇକେଲକୁ କାନ୍ଧରେ ବୋହି ତ ଆଉ କିଏ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି। ଘଟଣା ଅନୁଯାୟୀ ଗତ କିଛିଦିନ ହେବ ଫାର୍ମ ରୋଡସ୍ଥିତ ବିଗ୍ ବଜାର ନିକଟରେ ରହିଥିବା ନାଳରେ ପୋଲ ନିର୍ମାଣ କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ, ଯେଉଁଥିପାଇଁ କ୍ଷେତରାଜପୁର ଷ୍ଟେସନର ମୁଖ୍ୟ ରାସ୍ତା ଫାର୍ମ ରୋଡକୁ ସିଲ୍ କରାଯାଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କେତେ ଆଜ୍ଞା କେତେ କେତେ ଅସୁବିଧା ହେଉଛି, ହସ୍ପିଟାଲ ମଧ୍ୟ ଯିବାର ଥିଲା, ଦେହ ଜାଣୁଛି ବୋଲିକି ଦୁଇ ଲୋକ ବୈଧ ହେଇକି ବଡ଼ି ମୁସ୍କିଲ ଇଏ କରି ପାର କରି ହେଉଛନ୍ତି, କେହି ଯାଇ ନାଇ ପାର୍ବା କି ଆସି ନାଇ ପାର୍ବା, ଏ ସବୁ ସବୁ ଅସୁବିଧା କୌଣସି ଇଏ ନାଇଁ କରି ହେଥିଲେ କେତେ କେତେ ଲୋକ ଅସୁବିଧା। ସେ ଫାଲୁ ଦୁଇ ଲୋକେ ଧରେଇକରି ମୁଁ ମୋ ସାଇକେଲଟା ଜଣେ ଧରିଲି, ଇଏ ସେ କଲି ଆଉ ଇଏ କରିସାରିଲା ପରେ ମୁଁ ଇଏ ଦେଇକରି ଯାଇଛି। ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ଆମେ କ୍ଷେତ୍ରପୁରରେ ରହୁଛୁ, ଆମର ଯିବାର ଆସିବାର ପୁରା ଏକଦମ ହଇରାଣ ହେଲାଣି। ଆପଣ ଆମେ ବଡ଼ ବଜାର ହେଇକିରି ଆସୁଛୁ ଆର୍ ଏପଟେ ଆପଣ NH ହେଇକିରି ଆମର ବୁଢ଼ାରଜା ହେଇକିରି ଆସିବୁ, ହଁ ଆର୍ ଆମକୁ ବହୁତ ଅସୁବିଧା ହେଉଛି। ଏଇଟା ଆମ ପାଖରେ ସବୁ ରାସ୍ତା ଏକଦମ ସେ ଲେଡ଼ିଲିଜ୍ ହାଇସ୍କୁଲର ସେ ପାଖରେ ଯେଉଁ ବ୍ରିଜ୍ଟା ଅଛି ସେଇଟା ବି ଆଜି 4 ମାସ ହେଲାଣି ବିଲକୁଲ ବନ୍ଦ ହେଇଯାଇଛି, କାମ ହେଉନି, ହଁ ରାସ୍ତା ବନ୍ଦ ଅଛି। ଆଉ ଏଇଟା ବି ଯଦି ଏବେ ଦେଇଛନ୍ତି, ଏବେ କାମଟା ଯେଉଁ ଦେଇଛନ୍ତି ସେ କାମଟା ଆପଣଙ୍କର ଏବେ ଜୁନ୍ 10 ତାରିଖରେ ପାଣି ଆସିଯିବ, ଏଇ 1.5 ମାସ ଭିତରେ ହେଇପାରିବନି ମୋତେ ଲାଗୁଛି ଯାହା, ଆର୍ ନହେଲେ ଆଉ ଅସୁବିଧାର ସମ୍ମୁଖୀନ ଆମେ ହେବୁ, ହଁ ଆଉ ପବ୍ଲିକ ବି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ଷେତରାଜପୁରରେ ବି ଓଭରବ୍ରିଜ୍ଟା ତିଆରି ହେଉଛି, ସେଇଟା ବି ସେମିତି ପଡ଼ିଛି ସାର୍। ଖାଲି ଫାର୍ମ ରୋଡ୍ ନୁହେଁ, ମୁଦିପଡ଼ା ଛକରୁ ମା ସମଲେଶ୍ୱରୀ ମନ୍ଦିର ରାସ୍ତାରେ ମଧ୍ୟ ସେହି ସମାନ ଅସୁବିଧା। ଦୀର୍ଘ 2 ମାସ ହେବ ପୋଲ ନିର୍ମାଣ କାମ ଚାଲିଥିବାରୁ ସେହି ରାସ୍ତାରେ ଯିବା ଆସିବାରେ ଅନେକ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସମ୍ବଲପୁର ପୂର୍ତ୍ତ ବିଭାଗକୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇବା ପରେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିବା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ଇ ବ୍ରିଜର ସେ ସାଇଡ଼ରେ ଲେଖା ହେଇଥିଲା ଭାରି ଯାନ ଚଳାଚଳ ନିଷେଧ, ମାନେ କାଣା ବୁଝିଲେ ଆପଣ ଯେ ବ୍ରିଜଟା ଦୁର୍ବଳ ଅଛେ, ଜଷ୍ଟ ସେ ବ୍ରିଜ ମୁଦିପଡ଼ାରେ ଛକର ସିଆଡ଼ର ବ୍ରିଜ ସେ ବି ସେଇଟା ଲେଖା ହେଇଥିଲା ଭାରି ଯାନ ଚଳାଚଳ ନିଷେଧ ବୋଲିକିରି, ତାର ମାନେ କାଣା ବେଲେ ବ୍ରିଜଟା ଦୁର୍ବଳ ଅଛେ, ଗୋଟେ ବ୍ରିଜ ରେଡ଼ି ନିଏ ହୁଏ 2 ନମ୍ବର ବ୍ରିଜ ଭାଙ୍ଗବାର କାରଣ କାଣା, ପବ୍ଲିକ କେତେ ହଇରାଣ ହେଉଛନ୍ ଆପଣମାନେ ଜାଣିଥିବେ, ବେଲେ ସେ ବ୍ରିଜ ନାଇଁ ବନା ହେବାର ତ ଇ ବ୍ରିଜ ନାଇଁ ଭାଙ୍ଗବାର ଥିଲା। ମୁଇଁ ଏତ୍କି କହିବାକୁ ଚାହୁଁଛେ, ଇହାଦେ ଯେନ୍ ଆମର ଲୋକଲ ଆର ଫାଲେ ଯେନ୍ ମାନେ ଘର ଅଛନ୍ ସେମାନେ ଚାଲି ଚାଲି ଯେନ୍ ମାନେ ଆନାଜାନା କରୁଛନ୍, ଇଆଡ଼େ ଯେନ୍ ମାନେ କାମଦାମ କରୁଛନ୍ କି କିଛି ବି କାମରେ ଆସୁଛନ୍, କମ୍ ସେ କମ୍ ଚାଲିତି ରାସ୍ତାଟେ ହେବାର କଥା ସେଟା ବି ନାଇଁ। ଆମେ 3ଟି ମୁଖ୍ୟ କାରଣ ନେଇକରି ଗତକାଲି RNB ଏକ୍ଜିକ୍ୟୁଟିଭ୍ ସାଙ୍ଗେ ସାକ୍ଷାତ କରିକି ଡିସ୍କସ୍ କରିଦେବୁ। ଫାର୍ଷ୍ଟ ହେଉଛି ଆପଣଙ୍କର ଫ୍ଲାଏଓଭର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ତା'ର ମୁଖ୍ୟତଃ ଦୋଷ ହେଉଛି ଜିଲ୍ଲା ପ୍ରଶାସନ, ଏପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ହେଲା ନାହିଁ, 5 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରକୁ ସାଇଟ୍ ଦିଆ ହେଲା ନାହିଁ, ଏପର୍ଯ୍ୟନ୍ତ ଧୁତରାପଡ଼ା ସାଇଟ୍ରେ ଏପ୍ରୋଚ୍ ରୋଡ଼ ପାଇଁ ସାଇଟ୍ ଦିଆ ହେଲା ନାହିଁ, ନା ୱେସ୍କୋ ତା'ର ସିଫ୍ଟିଂ କରୁଛି ଖମ୍ବ ତା'ର, ନା ପ୍ରଶାସନ ଶିକାଦାରକୁ ଜାଗା ଦେଉଛି। ତା ବାହାରେ ମୁଦିପଡ଼ା ଛକରୁ କୁଞ୍ଜଳିପଡ଼ା ରାସ୍ତା ଯେଉଁ ବ୍ରିଜଟା କାମ ଚାଲିଛି ତାଦ୍ୱାରା ସେ ରୋଡ଼ଟା ବନ୍ଦ ହେଇଗଲା, ଏବେ ଏମାନେ ନୂଆ ମୁଦିପଡ଼ା ଛକରୁ କ୍ଷେତରାଜପୁର ରୋଡ଼ଟାକୁ ବନ୍ଦ କରିଦେବେ, ତ ଲୋକେ ମୁଖ୍ୟ ହସ୍ପିଟାଲକୁ ଆସିବେ, କିଏ ଷ୍ଟେସନକୁ ଯିବ, କିଏ ସଞ୍ଜୀବନୀ ଯିବ, କିମ୍ବା ଫାୟାର ବ୍ରିଗେଡ୍ ଗାଡ଼ିଟି ଯଦି କ୍ଷେତରାଜପୁର ନିଆଁ ଲାଗିଯିବ 8 କିଲୋମିଟର ବୁଲିକି ଯିବାକୁ ପଡ଼ିବ, ତ ଆମେ ତାକୁ ବିରୋଧ କରିଦେବୁ। ଆମେ କହିଥିଲୁ ବିକାଶ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଡାଇଭର୍ସନ୍ ଦେବା ନିହାତି ଜରୁରୀ, ସର୍ଭିସ୍ ରୋଡ଼ ପ୍ରୋଭାଇଡ଼ ନକରିକିରି କାମ କରିବାରେ ଲୋକ ଅସୁବିଧା ହେବେ, ସେ ଦିଗରେ ଆପଣମାନେ ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତୁ, ନଚେତ ଆମେ କାମ କରାଇ ଦେବୁ ନାହିଁ, ରୋକଠୋକ୍ କୁହାଯାଇଥିଲା। ଏକଜୁଟ ଇଞ୍ଜିନିୟର ଆମ କଥାକୁ ଗ୍ରହଣ ବି କରିଦେଲେ, ଆମେ ସ୍ପଟ୍ ଭିଜିଟ୍ କରିକି ତାକୁ ଭିଡ଼ିଓ ବି ଦେଖାଇଦେଲୁ କି ଜାଗା ଅଛି, ଆପଣ ଏଟଲିଷ୍ଟ 4-ଚକିଆ 2-ଚକିଆ ଯିବାକୁ ଗୋଟେ ଡାଇଭର୍ସନ୍ ମୁଦିପଡ଼ାରେ କରେଇ ହେବ, ତାକୁ ସେମାନେ ଆମଠୁ ଆମକୁ କମିଟମେଣ୍ଟ କରିଛନ୍ତି ରବିବାର ସୁଦ୍ଧା ଡାଇଭର୍ସନ୍ ସେମାନେ କରିବେ। ତେବେ ବିକଳ୍ପ ବ୍ୟବସ୍ଥା ନ କରି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଗୁଡ଼ିକୁ ଏଭଳି ସିଲ୍ କରିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ସହର ବାସିନ୍ଦା। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।